ଆଜି ପବିତ୍ର ବାହୁଡ଼ା ଯାତ୍ରା 9 ଦିନର ଲୀଳା ଖେଳା ସାରି ମହାପ୍ରଭୁ ଜନ୍ମବେଦୀରୁ ରତ୍ନବେଦୀକୁ ଯିବେ। ମାଉସୀ ମା ମନ୍ଦିର ଆସିଥିଲେ, ସାଙ୍ଗରେ ଭାଇ ଭଉଣୀକୁ ସାଙ୍ଗରେ ଧରି ଆଜି ପୁଣି ବାହୁଡ଼ି ଯିବେ ରତ୍ନବେଦୀକୁ। ଭାବର ସହ ଅନେଇ ବସିଥିଲେ କେତେବେଳେ ମହାପ୍ରଭୁ ରଥାରୂଢ଼ ହେବେ, କାହିଁକିନା ଏହି ହେଉଛି ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିରର ଦୃଶ୍ୟ, ଯେଉଁଠି ଆପଣ ଦେଖୁଥିବେ କେଉଁଭଳି ଭାବରେ ଏବେ ଧାଡ଼ି ପହଣ୍ଡି ସରିଛି। ତିନି ଠାକୁର ଆସି ବସିସାରିଛନ୍ତି ରଥରେ ଏବଂ ସବୁ ଭକ୍ତମାନେ ଏକାଠି ହୋଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ସମସ୍ତଙ୍କ ପାଟିରେ ରହିଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କାହିଁକିନା ଏଇ ଦିନକୁ ସମସ୍ତଙ୍କ ସବୁ ଓଡ଼ିଆଙ୍କର ଅପେକ୍ଷା ରହିଥାଏ, କେବେ ରଥ ଆସିବ, ଆମେ ରଥ ଟାଣିବୁ, ଭଗବାନଙ୍କର ଦର୍ଶନ କରିବୁ, ଜଗନ୍ନାଥଙ୍କୁ ପାଖରୁ ସ୍ପର୍ଶ କରିପାରିବୁ। ଆଜ୍ଞା ଆପଣ ଆସିଛନ୍ତି ଦର୍ଶନ କରି ଧାଡ଼ି ପହଣ୍ଡିରେ ଯାଉଛି, କେବଳ ମାଆ ମାଉସୀ ପାଖରୁ ଯାଉଛନ୍ତି ଘରକୁ ବୋଲି ଏଇ ସମୟରେ କହନ୍ତି। କଳା ପାହାଡ଼ ପରିକା ଝିପି ଝିପି ବର୍ଷା ହେଲା ପରିକା ଏଇ ସମୁଦ୍ର ଜନଗହଳି ବର୍ଷା ହେଇଯାଉଛି, ସେ ପରିକା କି ଆନନ୍ଦ ଆଉଛି। 2 ବର୍ଷ ହେଲା ବନ୍ଦ କରିଥିଲେ କାଳିଆ ସାହାଯ୍ୟ, ସମସ୍ତଙ୍କ ମନକୁ ପୋହ ଉଠିଥିଲା। ଏ ବର୍ଷ ଦେଖି ବହୁତ ଆନନ୍ଦ ଦିଅନ୍ତି କାଳିଆ ସାହାଯ୍ୟ, ଯୁଗେ ଯୁଗେ କରି ସତ୍ୟ ଯୁଗ ବ୍ୟାପାର ପ୍ରଥମ ଯୁଗରୁ ହିଁ ଅଛନ୍ତି ପ୍ରଭୁ। ବାହାର ବାହାରକୁ ହେଇ କାଳିଆ ସାହାଯ୍ୟ ସୁନ୍ଦର ସାଙ୍ଗ ରହିଛନ୍ତି, ଆଉ କ'ଣ ମା ତାଙ୍କ କିଏ କହିବ ତାଙ୍କ କଥା। ଏଇ ଆନନ୍ଦ ଏ ବର୍ଷ ଦେଇଛନ୍ତି ଆମମାନେ ସମସ୍ତେ, ବହୁତ ଆନନ୍ଦ କାଳିଆ ହିଁ କାଳିଆ କାଳିଆ ହିଁ ନିହାତି ଭାବରେ। କେବଳ କାଳିଆ ଓ କାଳିଆ, କାଳିଆର ଲୀଳା ଅପାର, କାଳିଆର କଥା କହିଲେ ସରେନି, କାହିଁକିନା ଯେଉଁ ଯଦି କହିବା ଆମେ ରଥ ଉପରକୁ ମଧ୍ୟ ଯିବା, ପାଖକୁ ଯିବା, ଦର୍ଶନ କରିବା, ଏବଂ ଯଦି କହିବା ଯେଉଁଭଳି ଭାବରେ 2 ବର୍ଷ କୋଭିଡ଼ ରହିଥିଲା, କୋଭିଡ଼ ପାଇଁ ଭକ୍ତମାନେ ଯାଇପାରୁନଥିଲେ, ମନ୍ଦିର ଯାଇପାରୁନଥିଲେ, ଦର୍ଶନ କରିପାରୁନଥିଲେ, ରଥ ଟାଣିପାରୁନଥିଲେ। ଆଜ୍ଞା କ'ଣ କହିବେ, ଭଗବାନଙ୍କର କୃପା, ଆପଣ ସୁଭଦ୍ରାଙ୍କର ଧରିକି ଆସିଲେ, ଧାଡ଼ି ପହଣ୍ଡି କରାଇଲେ। ମୁଁ ତ କିଛି ମୋ ପାଖରେ କିଛି ଭାଷା ନାହିଁ, ମୁଁ କ'ଣ କହିବି, ମୁଁ ବି ଜାଣିପାରୁନି। ଆଉ ଏ ବି ଆମର ଏତେ ବଡ଼ ସୌଭାଗ୍ୟ, ଆମେ କେବେ ଭାବିନଥିଲୁ ଯେ ମାଙ୍କୁ ଆମେ ଏମିତି ଆଣିକିରି ମାନେ ପହଞ୍ଚାଇ ପାରିବୁ। ଆଉ ଯାହା ହେଉ ମାଙ୍କର ସେ ଆଶୀର୍ବାଦ ଅଛି ବୋଧେ, ଆଉ ଆମେ ଚାହୁଁଛୁ ଯୁଗ ଯୁଗ ଧରି ମାଙ୍କର ଏଇ ଆଶୀର୍ବାଦ କାମ ଉପରେ ଥାଉ। ଙ୍କର ଚତୁର୍ଥା ମୂର୍ତ୍ତି ରଥରେ ବିଜୟ କରିଛନ୍ତି, ରଥାରୂଢ଼ ହେବେ, ଏବଂ ଯଦି କହିବା ଧାଡ଼ି ପହଣ୍ଡି ସରିଛି, ଧାଡ଼ି ପହଣ୍ଡି ପରେ ଏବେ ଛେରା ପହଁରା କିଛି ସମୟ ପରେ ଆରମ୍ଭ ହେବ, ଛେରା ପହଁରା ପରେ ରଥ ଟଣା ମଧ୍ୟ ଆରମ୍ଭ ହୋଇଯିବ। କେତେବେଳେ ଆରମ୍ଭ ହେବ, ନୀତି ନିର୍ଘଣ୍ଟ କ'ଣ କରାଯାଇଛି, କ'ଣ ରଖାଯାଇଛି, ସେ ସମ୍ପର୍କରେ ବୁଝିବା, ଜାଣିବା, କାହିଁକିନା ପୂଜକ ମଧ୍ୟ ଅଛନ୍ତି, ସବୁ ପ୍ରକାରର ଦେଖୁଥିବେ ଭକ୍ତଙ୍କର ଭିଡ଼ କୋଉଭଳି ରହିଛି, ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥିଲେ, ସମସ୍ତେ ଚାହି ରହିଥିଲେ। ଆଜ୍ଞା ଏଇ ଯେଉଁ ବର୍ଷ ବର୍ଷ ଧରି ଆପଣଙ୍କର ଏଇଠି ପାଳନ କରାଯାଏ, ରଥ କରାଯାଏ, ରଥ ଟଣାଯାଏ ଭକ୍ତଙ୍କ ଗହଳିରେ, ଏ ବର୍ଷ ମଧ୍ୟ ଆଜି ବାହୁଡ଼ା ଯାତ୍ରା କ'ଣ କେତେବେଳେ କ'ଣ ନୀତି ନିର୍ଘଣ୍ଟ କରାଯାଇଛି, ଆପଣ ଜାଣିଛନ୍ତି। ବିଗତ 2 ବର୍ଷ ହେଲା ଆମର ରଥଯାତ୍ରା ବନ୍ଦ ଥିଲା, ତା କାରଣ ବି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏ ବର୍ଷ ଭକ୍ତମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନା, ମହାପ୍ରଭୁଙ୍କ ଦର୍ଶନ କରିବେ, ରଥଯାତ୍ରା ବି ବହୁତ ଆଡ଼ମ୍ବର ସହିତ ପାଳନ ହେଇଛି। 20,000ରୁ ଅଧିକ ସଂଖ୍ୟାରେ ଦର୍ଶନାର୍ଥୀ ଏବଂ ଆମର ଶ୍ରଦ୍ଧାଳୁ ରଥଯାତ୍ରାରେ ସମାଗମ ହୋଇଥିଲେ। ଏଥର ବି ଆମେ ଆଶା କରୁଛୁ ଯେ ପାଖାପାଖି 15,000ରୁ 20,000 ଆମର ଦର୍ଶନାର୍ଥୀ ଏଥର ଲିଆର ପରମ୍ପରାଟିଏ ରହିଛି, ସୁଭଦ୍ରାଙ୍କର ରଥ ଟାଣିବେ ମହିଳାମାନେ, ପହଣ୍ଡି କରିବେ ମହିଳାମାନେ, କ'ଣ ଆମର ପରମ୍ପରା ରହିଛି। ଏ ପରମ୍ପରା ଆମେ ତିଆରି କରିଛୁ ଶୈଳଶ୍ରୀ ବିହାର, ଯେହେତୁ ଆମର ଗୋଟେ ବଡ଼ ରେସିଡ଼େନ୍ସିଆଲ କଲୋନି ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡିଏ ଡିପାର୍ଟମେଣ୍ଟ, ଆଉ ପାଖାପାଖି ବହୁତ ଆମର ଏଠି ଆବାସିକ ସଂଘ ଅଛନ୍ତି, ସମସ୍ତଙ୍କର ପରାମର୍ଶ ନେଇକି ଆମେ ସ୍ଥିର କରିଥିଲୁ ଯେ ରଥ ଆରମ୍ଭ ହେବାର 100ରୁ 200 ମିଟର ପ୍ରଥମେ ମହିଳାମାନେ କେବଳ ଏକ୍ସକ୍ଲୁସିଭଲି ଟାଣିବେ, ତାପରେ ଅନ୍ୟ ସର୍ବସାଧାରଣମାନେ ରଥ ଟାଣିବେ। ତେଣୁ ସେହି ପରମ୍ପରା ଆମେ ଆରମ୍ଭ କରିଛୁ ଏବଂ ମହିଳାମାନଙ୍କୁ ଆମେ ସୁଯୋଗ ଦେଉଛୁ, ପ୍ରଥମେ 100ରୁ 200 ମିଟର ରଥ ସେମାନେ ଏକ୍ସକ୍ଲୁସିଭଲି ମହିଳାମାନଙ୍କ ଦ୍ୱାରା ରଥ ଟାଣାଯିବ। ରଥଯାତ୍ରା ଆମ 2005 ମସିହାରୁ ଆରମ୍ଭ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁରେ ଚାଲିଛି। କେବଳ ବିଗତ 2 ବର୍ଷ ଦ୍ୱାରା ଆମେ ବହୁତ ଦୁଃଖିତ ଥିଲୁ, ମହାପ୍ରଭୁଙ୍କ ରଥଯାତ୍ରା ଆମେ ଯେହେତୁ ସରକାରଙ୍କର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଥିଲା ଆମେ ପାଳନ କରିପାରୁନଥିଲୁ। ଏବର୍ଷ ବି ଆଶା କରୁଛୁ, ଭକ୍ତମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ବା ବାହୁଡ଼ା ଯାତ୍ରାରେ ଯୋଗଦାନ କରିବା ପାଇଁ।
महिला मानंग पई शिशु मानंग पई बा वयस्क लोक मानंग पई आमे बहुत स्पेशल व्यवस्था भी करचू समान सुरुखुरे के दर्शन करिवे दर्शन दौड़ की धरिवे 200 रु अधिक वॉलंटियर भी नियुक्त करचू समान रथ को टेकि महाप्रमुख रथ जगन्नाथ मंदिर निकट रे पहुंचे आबे नियत भाव आपण पाखु मध्ये जीवाकू चाहिबे केतबेले नीति कोन रहिछि केतबेले एबे को नीति सरिला परवर्ती कोन नीति रहिछि छेरा पहरा केतबेले रथ टणा केतबेले हम आगे परवर्ती नीति एबे तो हमर ठाकुरंकर पाटो पाटो पिंदा चलिबो पाटो पिंदा चलला पर एटी रथ उपर भोग हबो सदळंकर तापर 3टा 15 रे हमर 3टा बडे अछि छेरा पहरा अछि 3टा 15 पर हमर 3टा 45 रे 4टा भितर रथ टणा स्टार्ट हबो जेटा कि प्रथमे मा माने जेमिति हमर चेयरमैन कहिले हमर महापुरुषन कहिले सेमिति हमर महिला माने प्रथमे टाणिबे भावे जदि कह कि जो चारिटी प्रथम महिला मैंने रथ टाणी परवर्ती पर्यायर समस्ते जोड़ी हे समस्ते रथ टाणी महाप्रभुंर समस्ते एकाकार हे भक्त भगवान कहीं दुई वर्ष कोविड बंद रही चलित बर्ष सबकि सठिक भाव हो भगवान दर्शन दे सब भक्त मैंने एकाठी हो पूजा पालुंट बाखुड़ा जत्रापाई जो नीति नियम रही सब नीति नियम अनुसार ही चली सब भक्त मैंने चाह रही केवे आसब यही दिन 9 दिन से 9 दिन लीला खेला सरला पुणी भगवान एकाठी आसी बड़ दांड को जमी आसबे समस्ते आज्ञा आपड़ कॉर्पोरेटर कौन कह चाहिए महिला मान जो गोटे रही महिला मैंने रथ टाणी नहीं नहीं निश्चिंत आम वार्डे जो महिला मानक एथरक दिखाई सुभद्रा रथ को प्रथम टाणी आईकि आसिक रथर छाड़ू आंकु भी पुणी रथर नेलु तो सहीटा हूँ आम मान महिला मानी गोटे सुवर्ण सुजोग जहा हो सुजोगटी आमको एथर मिली आथरक भी आम लोक मैंने बहुत सहयोग करम रथटी बहुत सहजरे आ सुविधा आसिक पहुँची जा सुविधा नहीं जाऊँ भाविचु ये जिनसा निश्चिंत हम समस्त सदस्य मान को मोर बहुत बहुत धन्यवाद आमको समस्ते सहयोग कर जो आज ये पवित्र बाहुड़ा यात्रा रे समस्तंकर उत्साह उद्दीपना भरी रही भगवान को पाखु दर्शन करुँच समय पर रथ टणा हे शैलेश्वरी विहार जगन्नाथ मंदिर दृश्य था मौसी माँ मंदिर जन्म बेदी बाहर जगन्नाथ बलभद्र सुभद्रा एवं सांगरे सुदर्शन समस्ते मिसिकी रथ टणा हम आउ 4 बेले रथ टणा हम महिला मैंने प्रथम रथ टाणी परवर्त पर्यायर समस्ते जोड़े भुवनेश्वर कैमेरा पर्सन देवेंद्र मल्लिक कविता स्वाई अर्गस न्यूज़।